ଶୁଭ ସକାଳ ପିଲାମାନେ। ମୁଁ ପୀତାମ୍ବର ସାମଲ, ସହକାରୀ ଶିକ୍ଷକ, ସରକାରୀ ପ୍ରାଥମିକ ବିଦ୍ୟାଳୟ ଡିହମାଳ, କ୍ଲଷ୍ଟର କୁଆମରା, ବ୍ଲକ ଚାନ୍ଦବାଲି, ଜିଲ୍ଲା ଭଦ୍ରକ। ତୁମମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଆଜି ଅନଲାଇନ୍ ପାଠ୍ୟକ୍ରମରେ ମୁଁ ତୁମକୁ ସ୍ୱାଗତ କରୁଛି। ଆଜି ଆମେ ତୁମ ତୃତୀୟ ଶ୍ରେଣୀର ଜଣା ଅଜଣା ପୁସ୍ତକରେ ଦ୍ୱିତୀୟ ପାଠ କେଉଁଠି କ'ଣ ହୁଏରେ ଆଗରୁ ତୁମେ ପଢ଼ିଛ ଡାକ୍ତରଖାନା, ତାପରେ ଆମେ ଆଜି ପଢ଼ିବା ଡାକଘର। ସେହି ଡାକଘର ବିଷୟରେ ମୁଁ କିଛି ପଢ଼ି ବୁଝାଇବି, ତୁମେମାନେ ସମସ୍ତେ ମନ ଦେଇ ଶୁଣ। ଧନ୍ୟବାଦ ପିଲାମାନେ। ଡାକଘର। ଦିନ ଦ୍ୱିପ୍ରହର ବେଳ। ବୁଢ଼ୀଟି ଗାଁ ଦାଣ୍ଡରେ ଚାଲିଥାଏ। ପଛରୁ ଡାକ ଶୁଭିଲା, ଚିଠି ନିଅ, ଚିଠି ନିଅ। ଗାଁ ଡାକ ପିଅନ ବୁଢ଼ୀ ହାତରୁ ତା' ପୁଅ ଚେମା ପାଖରୁ ଆସିଥିବା ଲଫାପା ଖଣ୍ଡକ ଦେଲା। ତା'ପରେ ତା' ବ୍ୟାଗରୁ କଳା ଡବାଟି ବାହାର କଲା। ବୁଢ଼ୀର ବାଁ ହାତ ବୁଢ଼ା ଆଙ୍ଗୁଠିକୁ ଟିପଚିହ୍ନ ନେଇ କାଗଜ ଚିରିକୁଟି ସହିତ 5ଟି 100 ଟଙ୍କିଆ ନୋଟ ବୁଢ଼ୀକୁ ଦେଲା। ଟଙ୍କାକୁ କାନିରେ ବାନ୍ଧି ବୁଢ଼ୀ ଚିଠିକୁ ବହେ ଗେଲ କଲା। ନାକ ସିଧା ଚାଲିଲା ନାରଣ ପାଖକୁ। ନାରଣଟି ପାଠୁଆ ପିଲା ଥିଲା, ଭାରି ଭରସା ତା' ଉପରେ। ଚିଠି ପଢ଼ି ଚେମାର ଭଲ ଖବର ଶୁଣାଇଲା। କାନିରୁ ଟଙ୍କା ଫିଟେଇ ଚେମା ବୋଉ ନାରଣକୁ ଚୁପ୍ ଚୁପ୍ କହିଲା, ନାରଣ, ଟଙ୍କାତକ ତୋ ପାଖରେ ଥାଉ। ମୋର ତ ଏକୁଟିଆ ଘର, କେତେବେଳେ କ'ଣ ହେବ। ନାରଣ କହିଲା, ଖୁଡ଼ୀ, ଟଙ୍କା ମୋ ପାଖରେ ରହିବା ଅପେକ୍ଷା ଡାକଘରେ ରଖିବା ନିରାପଦ। ବୁଢ଼ୀ ପଚାରୁଛି, କହୁଛି ଡାକଘର କ'ଣ? ନାରଣ କହୁଛି, ତା' ଛଡ଼ା ଏଥିପାଇଁ ତମକୁ ସୁଧ ବି ମିଳିବ। ଚାଲ, ମୁଁ ତମ ନାଁରେ ସଞ୍ଚୟ ବହିଟି ଖୋଲିଦେବି। ଡାକଘର ପହଞ୍ଚି ବୁଢ଼ୀ କେତେ କ'ଣ ଦେଖିଲା। ତା'ପରେ ସଞ୍ଚୟ ବହି ଧରି ନାରଣ ସହ ଘରକୁ ଫେରିଲା। ପିଲେ, ଦେଖୁଛ ତ ଡାକଘର? ବୁଢ଼ୀ କେତେବେଳେ ଯାଇନଥିଲା ଡାକଘରକୁ, ଡାକଘର ବିଷୟରେ ଜାଣିନଥିଲା। ତେଣୁକରି ସେ ନାରଣକୁ ପଚାରିଲା। ନାରଣ ତାକୁ ନେଇକି ଗଲା। ସେଠି ଡାକଘର ବହୁତ ଜିନିଷପତ୍ର ରହିଛି। ବୁଢ଼ୀ ବି ଦେଖିଲା, ଦେଖିକି ଆଶ୍ଚର୍ଯ୍ୟ ହେଲା। ତେଣୁ କରିକି ବୁଢ଼ୀ କହିଲା, ମୋ ପାଖରେ ରହିବା ଅପେକ୍ଷା ତୋ ପାଖରେ ରହିଥାଉ ନାରଣ। ନାରଣ କହିଲା, ନା ନା, ତୁମେ ଡାକଘରେ ପଇସା ରଖିଦେଲେ କିଛି ସୁଧ ବି ସେଠୁ ମିଳିବ। ଏହିପରି ଭାବରେ କିଛି ପ୍ରଶ୍ନ ତୁମେ ପିଲେ କରିବ। ବୁଢ଼ୀ ପାଖରେ ତା' ପୁଅ ଚେମାର ଚିଠି କିପରି ପହଞ୍ଚିଲା? ବୁଢ଼ୀ ଡାକଘରେ କ'ଣ କ'ଣ ଦେଖିଥିବ? ଡାକଘରେ ଟଙ୍କା ସଞ୍ଚୟ କରି ରଖିଲେ କ'ଣ ସୁବିଧା ହୁଏ? ଏସବୁ ପ୍ରଶ୍ନର ତୁମେ ପିଲେ ଉତ୍ତର ସବୁ ବୁଝିକି ଆମ ପାଖକୁ ପଠେଇବ। ତାପରେ କ'ଣ ହେଲା ପିଲେ ଶୁଣ। ଶିକ୍ଷକଙ୍କ ସହ ତୁମେ ଯାଇ ଖାତା କଲମ ଧରି ନିକଟରେ ଥିବା ଡାକଘର ବୁଲିଯାଅ। ସେଠାରେ କିଏ କାମ କରୁଛି, କି କି କାମ କରୁଛି, କ'ଣ କ'ଣ ବିକ୍ରି ହେଉଛି, ତା'ର ଦାମ କେତେ ଦେଖା ଶିକ୍ଷକଙ୍କୁ ସେଠାରେ କାମ କରୁଥିବା ଲୋକମାନଙ୍କ ବିଷୟରେ ପଚାରି ଖାତାରେ ଲେଖିକରି ଆଣ। ସେଠାରେ ପୋଷ୍ଟକାର୍ଡ଼, ଲଫାପା, ଅନ୍ତର୍ଦେଶୀୟ ପତ୍ର ସଂଗ୍ରହ କରି ଆଶା ଆଣ। ସେଗୁଡ଼ିକ ଚିତ୍ର ନିଜ ଖାତାରେ ଅଙ୍କନ କର ଓ ପ୍ରତ୍ୟେକଟିର ରଙ୍ଗ ଦିଅ। ତଳ ସାରଣୀରେ ଥିବା ଖାଲି ଘର ପୂରଣ କର। ଲଫାପା, ପୋଷ୍ଟକାର୍ଡ଼, ଅନ୍ତର୍ଦେଶୀୟ ପତ୍ର। ମୂଲ୍ୟ ଲଫାପାର ହେଲା 5 ଟଙ୍କା, ପୋଷ୍ଟକାର୍ଡ଼ ହେଲା 50 ପଇସା, ଅନ୍ତର୍ଦେଶୀୟ ପତ୍ର ହେଲା 5 ଟଙ୍କା। ରଙ୍ଗ ୟାର ହଳଦୀ, ପୋଷ୍ଟକାର୍ଡ଼ର ହଳଦୀ, ଅନ୍ତର୍ଦେଶୀୟ ପତ୍ର ସବୁଜ କଲର୍। ବ୍ୟବହାର ଏସବୁ ଜିନିଷ ବାହାର ଜାଗାକୁ ଚିଠିପତ୍ର ମାଧ୍ୟମରେ ପଠାଯାଏ। ବୁଝିଲ ପିଲାମାନେ? ଡାକଘରେ କି କି କାମ ସବୁ ହୁଏ? ଡାକଘରେ ଟେଲିଗ୍ରାମ ହୁଏ, ଅନ୍ତର୍ଦେଶୀୟ ପତ୍ର, ଚିଠିପତ୍ର ପଠାଯାଏ, ଟଙ୍କା ପଇସା ପଠାଯାଏ, ଟଙ୍କା ପଇସା ଆସେ। ଆଉ ଡାକଘରେ କ'ଣ କ'ଣ ମିଳେ ତାଲିକା କର। ଡାକଘରେ ଚିଠିପତ୍ର ମିଳେ, ଟଙ୍କା ମିଳେ, ଆଉ ପାର୍ସଲ୍ ମିଳେ। ଏହିପରି ବହୁତ ଜିନିଷ ଡାକଘରେ ଆମେ ସୁବିଧା ପାଇଥାଉ। ପିଲେ, ତୁମକୁ ଆଜି ଡାକବାଲାର ଚିତ୍ର ଦେଖାଉଛି, ସମସ୍ତେ ଦେଖ। ଇଏ ହେଉଛି ଡାକବାଲା। ଗାଁରେ ବିଭିନ୍ନ ପ୍ରକାର ଲୋକଙ୍କର ଚିଠିପତ୍ର ଆସିଥାଏ, ପଇସା ପତ୍ର ଆସିଥାଏ, ଇଏ ଯାଇକି ଗାଁରେ ବାଣ୍ଟେ। ୟାକୁ ଡାକବାଲା ବୋଲି କୁହାଯାଏ ବା ପୋଷ୍ଟ ପିଅନ ବୋଲି କୁହାଯାଏ। ସେଇ ଡାକବାଲାକୁ ନେଇକି ଆଜି ତୁମକୁ ଗୋଟେ ଗୀତ ଶୁଣାଉଛି ପିଲେ, ତମେ ମନ ଦେଇକି ଶୁଣ। ନାମର ଡାକବାଲାଟି ଘର ଘର ବୁଲି ବାଣ୍ଟଇ ଚିଠି, ନାମର ଡାକବାଲାଟି। ଦେହରେ ମୋହର ଖାକି ପୋଷାକ, କାନ୍ଧେ ଥଳି ମୋ ରୂପ ଭେକ। ସକାଳ ପହରୁ ବୁଲେ ଗାଁ ଗଳି, ବେଳ ବୁଡ଼େ ମୁଁ ଘରେ ଫେରେଟି। ନାମର ଡାକବାଲାଟି, ନାମର ଡାକବାଲାଟି। ସରକାରୀ କର୍ମଚାରୀ, ବଡ଼ ବିଶ୍ୱାସୀ ମୁଁ ସବୁରି। ଚିଠି, ଟଙ୍କା ବା ପାର୍ସଲ ଠିକ୍ କରି ବାଣ୍ଟି ଦିଏଟି। ନାମର ଡାକବାଲାଟି, ନାମର ଡାକବାଲାଟି। ଭଲ ଲାଗିଲା ପିଲା ଗୀତ? ସମସ୍ତେ ଏଇ ଗୀତକୁ ସମସ୍ତେ ପଢ଼ିବ, ମୁଖସ୍ଥ କରିବ, ଡାକବାଲା ବିଷୟରେ ବୁଝିବ। ଆଉ ତଳେ ଥିବା ଚିତ୍ର ଗୁଡ଼ିକ ଦେଖ। ପ୍ରତ୍ୟେକ ଚିତ୍ର ପାଖରେ ତାର ନାମ ଲେଖି ତା ବିଷୟରେ ଗୋଟିଏ ଧାଡ଼ି ଲେଖ। ଏଇଟା ହେଲା ଷ୍ଟାମ୍ପ। ଏଇ ଚିତ୍ରଟି ହେଲା, ଦେଖ, ଷ୍ଟାମ୍ପ। ଇଏ ହେଉଛି ଚିଠି ଉପରେ ଷ୍ଟାମ୍ପ ମରାଯାଏ। ତା ତଳକୁ ରହିଲା ଟେଲିଫୋନ୍। ଏଇ ଟେଲିଫୋନ୍ରେ ସବୁଆଡ଼ୁ ଫୋନ୍ ଯିବା ଆସିବା ମଧ୍ୟ କରେ। ଦେଖିଲ ପିଲେ? ଏଇଟା ଉପରେ ହେଲା ରେଭିନ୍ୟୁ ଟିକେଟ୍। ରେଭିନ୍ୟୁ ଟିକେଟ୍ 500 ଟଙ୍କା ଉପରେ ଯଦି ଆମେ ପଠେଇବା, ରେଭିନ୍ୟୁ ଟିକେଟ୍ର କାମ ତାର ଥାଏ। ଆଉ ଏଇଟା ହେଲା ପୋଷ୍ଟ ବାକ୍ସ। ଏଇ ପୋଷ୍ଟ ବାକ୍ସରେ ଲୋକ ଚିଠି ପତ୍ର ପକାନ୍ତି, ଏହାର କାମ ଏତିକ। ଆଉ ଏଇଟା ହେଲା ପୋଷ୍ଟ କାର୍ଡ଼। ଏଇଟା ପୋଷ୍ଟ କାର୍ଡ଼ ମାଧ୍ୟମରେ ଲୋକ ଚିଠି ପତ୍ର ଲେଖିକି ପଠାନ୍ତି। ଏଇଟା ହେଲା ଇଂଲଣ୍ଡ ଲେଟର୍। ତା ତଳକୁ ଏଇଟା ହେଲା ଲଫାପା। ଏହିପରି ଭାବରେ ତୁମେ ସମସ୍ତେ ଚିହ୍ନିକି ରଖିଥାଅ ଆଉ ତୁମେ ସମସ୍ତେ ଲେଖିକି ପଠେଇବ। ଡାକ ଯୋଗେ ଚିଠିପତ୍ର ଦେବା ନେବା ବ୍ୟତୀତ କେତେକ ଜିନିଷ ପାର୍ସଲ କରି ପଠାଯାଏ। ମନି ଅର୍ଡ଼ର ଦ୍ୱାରା ଟଙ୍କା ମଧ୍ୟ ପଠାଯାଏ। ବଡ଼ ବଡ଼ ଡାକଘରେ ଟେଲିଫୋନ୍, ଟେଲିଗ୍ରାମ ଓ ତୁରନ୍ତ ଡାକ ଯୋଗେ ଚିଠିପତ୍ର ପଠାଇବାର ସୁବିଧା ଥାଏ। ଏଗୁଡ଼ିକ ଦ୍ୱାରା ଦୂର ଜାଗାକୁ ଶୀଘ୍ର ଖବର ପଠାଯାଇଥାଏ। ଡାକଘରେ ବିଭିନ୍ନ ମୂଲ୍ୟରେ ଡାକ ଟିକେଟ୍ କିଣିବାକୁ ମିଳେ। ସେଗୁଡ଼ିକ ଲଗାଇ ଚିଠିପତ୍ର ମଧ୍ୟ ପଠାଯାଏ। ଚିଠି ଉପରେ ଚିଠି ପାଇବା ଓ ଚିଠି ପାଇବା ପଠାଇବାର ଲୋକର ନାମ ଏବଂ ଠିକଣା ଲେଖାଯାଏ। ପାଖ ପୋଷ୍ଟକାର୍ଡ଼ରେ ଜେଜେଙ୍କ ଠିକଣା ଏବଂ ଲଫାପାରେ ଅଜାଙ୍କ ଠିକଣା ଲେଖାଯାଇଥାଏ। ଏହିପରି ଭାବରେ ଚିଠିପତ୍ରରେ ଆଡ୍ରେସ୍ ଲେଖାଯାଇଥାଏ। ପିଲେ, ତୁମେ ସମସ୍ତେ ତ ଆମର ଡାକଘର ବିଷୟରେ ଜାଣିଲ, ପୋଷ୍ଟ ପିଅନ ବିଷୟରେ ଜାଣିଲ, ଲଫାପା, ଇଂଲଣ୍ଡ ଲେଟର୍ ଆଉ ପୋଷ୍ଟକାର୍ଡ଼ ବିଷୟରେ ଜାଣିଲ, ଆଉ ରେଭିନ୍ୟୁ ଟିକେଟ୍ ବିଷୟରେ ଜାଣିଲ, ଆଉ ଡାକ ବକ୍ସ ବିଷୟରେ ଜାଣିଲ। ସବୁ ଜାଣି ସାରିଲା ପରେ ତୁମେ ସମସ୍ତେ ୟାର ବୁଝି ପ୍ରଶ୍ନର ଉତ୍ତର ବାହାର କରି ତୁମେ ଆମକୁ ଲେଖି ଅନଲାଇନ୍ ମାଧ୍ୟମରେ ପଠାଇବ। ପିଲେ, ଏତିକର ତୁମେ ପଢ଼ିଲ, ବୁଝିବ, ଜାଣିବ ଆଉ ଏଇ ପ୍ରଶ୍ନର ଉତ୍ତର ମଧ୍ୟ ଲେଖି ତୁମେ ପଠାଇବ। ରହୁଛି ପିଲାମାନେ ଏତିକିରେ, ଧନ୍ୟବାଦ। ଜୟ ଜଗନ୍ନାଥ।